रेकर्ड ओके फर्स्ट टर्म आम पढ़ा ऑब्जेक्ट सेकेंड आम पढ़ा इमेज लेख पिले ऑब्जेक्ट रो मीनिंग लिख दियो ऑब्जेक्ट रो मीनिंग लिख पॉइंट ऑफ इंटरसेक्शन ऑफ इंसिडेंट लाइट रेज पॉइंट ऑफ इंटरसेक्शन ऑफ इंसिडेंट लाइट रेज ये हूँ टिके 12th क्लास वाला डेफिनेशन आगुरी आम जो पढ़ुले व्हाट इज ऑब्जेक्ट तो देखो ए चैप्टर रे ऑब्जेक्ट रो मीनिंग कौन सी वस्तु गोटे जगह रखा ही फिजिकली सी एक स्पेस नौची से सेंस रे नुह ये ऑब्जेक्ट कौन जदि गोटे सरफेस उपरे दीटा लाइट रे आसिक इंसीडेंट होती से इंसीडेंट लाइट रे दीटा रो पॉइंट ऑफ इंटरसेक्शन को आम कह ऑब्जेक्ट राइट तो से प्रकार केस कल इमेज क्या कहवा इमेज क्या कहवा कहो कहवा पॉइंट ऑफ इंटरसेक्शन ऑफ कौन कहवा रिफ्लेक्टेड पॉइंट ऑफ इंटरसेक्शन ऑफ रिफ्लेक्टेड और रिफ्रैक्टेड रेज रिफ्लेक्टेड और रिफ्रैक्टेड रेज रिफ्रैक्टेड रेज एडे ऑब्जेक्ट और इमेज रो मीनिंग टिके अलग है चैप्टर रे एडे ऑब्जेक्ट टा फिजिकली से जगह न थाई पारे थाई भी पारे इमेजटा फिजिकली से जगह रे न थाई पारे थाई भी पारे बुझिला तो एडे आमे जो मैकेनिक्स पढ़ु जो ऑब्जेक्ट माने एनीथिंग व्हिच हैज मास एंड व्हिच ऑक्युपाइज सम स्पेस से सेंस रे नुहो एड ऑब्जेक्ट को कोनो से मास बा स्पेस नेबा दरकार नुहो हां नहीं भी पारंती सतर गोट ऑब्जेक्ट गोट जगह रखा भी हिथाई पारे राइट तो वर्तमान आमे किछि सिचुएशन को देखिबा तेमे देखो ये गोटे प्लेन मिरर उदाहरण पई प्लेन मिरर नहीं कि पूछने सब सिंपल है जाए तो हमें प्लेन मिरर नहीं कि पूछिबा ये है गोटे प्लेन मिरर तो जो साइड टा मु गार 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 करछि सेटा होची कोन कवर कर दे दे से साइड टा और अन्य साइड रो लाइट आसी के पडुची तो इमेजिन करो ए प्रकार दिटा लाइट रे आसी के पडिला एमिति गोटे लाइट रे आसी के पडिला एमिति गोटे लाइट रे आसी के पडिला राइट तो ए दिटा लाइट रे कोन इंसिडेंट रे ना रिफ्लेक्टेड रे को इंसिडेंट इंसिडेंट रे अच्छा एमानकर पॉइंट ऑफ इंटरसेक्शन देख लो को जगह रे अछि एमानकर पॉइंट ऑफ इंटरसेक्शन देख लो को जगह रे अछि देखो ए जगह रे अछि ए जगह रे अछि पॉइंट ऑफ इंटरसेक्शन दा इजंट इट तो इन पॉइंट ऑफ इंटरसेक्शन दा बाहरिबो किंतु देखो सतरे लाइट रे दिला सेटा मिसु नाहन जाय सतरे काहे कि मिसु नाहन कारण सेटा मिसिबा आगर चल से रिफ्लेक्ट हो जाउछन इजंट इट मिरर रे पडुछन त रिफ्लेक्ट हो जाउछन तो सतरे से जगह को जाय परु नाहन किंतु आमे जदि मैथमेटिकली लाइट रे को एक्सटेंड करिकि इंसिडेंट रे को एक्सटेंड करिकि बाहर करिबा से पॉइंट ऑफ इंटरसेक्शन ताल से जगह रे आसीबो तो सेडा को आमे कहबा ऑब्जेक्ट सेडा को आमे कहबा ऑब्जेक्ट तो ऑब्जेक्ट अर्थ नहु जे सेडा किछ रखा हिची ऑब्जेक्ट अर्थ होची पॉइंट ऑफ इंटरसेक्शन ऑफ इंसिडेंट लाइट रेज राइट अच्छा एटे सतरे मिसिसि ना आमे ताकु जबरदस्ती एक्सटेंड करिकि मिसेइछु आमे एक्सटेंड करिकि मिसेइछु माने एटा होची अपेरेंट पॉइंट ऑफ इंटरसेक्शन तो आपको आमे कहबा वर्चुअल आपको आमे कहबा वर्चुअल तो ऑब्जेक्ट हमरो रियल हे पारे आउ वर्चुअल हे पारे तो रियल ऑब्जेक्ट माने कौन माने पॉइंट ऑफ इंटरसेक्शन ऑफ लाइट रे रियल पॉइंट ऑफ इंटरसेक्शन वर्चुअल ऑब्जेक्ट माने कौन पॉइंट ऑफ इंटरसेक्शन ऑफ लाइट रे किंतु अपेरेंट पॉइंट ऑफ इंटरसेक्शन होप ए पॉइंटटा बुझा पड़ला समस्तंकु ओ किसी पिला एवं जॉइन ही ना ये तो असुविधा अच्छा पिले जदि किए जॉइन हो पार ना तो मत इधर कॉल कर दबो बा कौन कहते व्हाट्सएप को मैसेज टी कर दबो बेले बेले जूम रे कौन हुए सी क्लास नौ थोड़ा समय सी आ नोटिफिकेशन दिए नहीं किए गुड़ आसिक वेटिंग रूम रही गला तो सेटा असुविधा मुझे जानी पारे किए आसिक रही गला अच्छा आ गोटे सिचुएशन देख आ गोटे सिचुएशन देख धरिनियो ये गोटे प्लेन मिरर ये गोटे प्लेन मिरर आ देखो धरिनियो ए प्रकार लाइट रे आसिक पड़ला ता उपरे ये गोटे लाइट रे ये गोटे लाइट रे एमती दुटा लाइट रे आसिक पड़ला तो ये दुटा हूँ इंसिडेंट लाइट रे अच्छा ए दुटा इंसिडेंट लाइट रे रो पॉइंट ऑफ इंटरसेक्शन कौन देखो ये राइट
ଆଚ୍ଛା ଏଇଟା ଦେଖ, ଏଇଟା ଆପାରେଣ୍ଟ ନୁହଁ, ଏଇଟା ହଉଛି ରିଅଲ ପଏଣ୍ଟ ଅଫ ଇଣ୍ଟରସେକ୍ସନ। ସତରେ ଲାଇଟ୍ରେ ଦୁଇଟା ସେଇଠୁ ହିଁ ବାହାରି ଥିବେ, ଇଜେଣ୍ଟ ଇଟ୍? ସତରେ ଲାଇଟ୍ରେ ଦୁଇଟା ସେଇଠୁ ବାହାରି ଥିବେ, ତ ଏଇଟାକୁ ବି ଆମେ କହିବା ଇଏ ହଉଛି ପଏଣ୍ଟ ଅଫ ଇଣ୍ଟରସେକ୍ସନ ଅଫ ଇନସିଡେଣ୍ଟ ରେ, ତ ଆକୁ ଆମେ ଅବଜେକ୍ଟ ହିଁ କହିବା। କିନ୍ତୁ ଏଇଟା ରିଅଲ ପଏଣ୍ଟ ଅଫ ଇଣ୍ଟରସେକ୍ସନ, ତ ଆକୁ ଆମେ ରିଅଲ ଅବଜେକ୍ଟ କହିବା। ହୋପ୍ ରିଅଲ ଅବଜେକ୍ଟ ଆଉ ଭର୍ଚୁଆଲ ଅବଜେକ୍ଟ ବୁଝା ପଡ଼ିଲା। କାହାକୁ ବୁଝା ପଡ଼ିଲା ହାତ ଉଠାଅ, ଏଇଥିରେ ହାତ ଉଠେଇବାର ଅପସନ୍ ଅଛି। କ'ଣ ଆଉ ଥରେ ପାର୍ଟିସିପେଣ୍ଟ 18 ହେଇଗଲେ? ଆଚ୍ଛା ଠିକ୍ ଅଛି। ଶୁଭଙ୍କିତା, ଇପ୍ସିତା, ଭାଗ୍ୟଶ୍ରୀ, ସନ୍ତୋଷିନୀ, ସ୍ମିତା, ଠିକ୍ ଅଛି। ଶୁଭସ୍ମିତା, ଠିକ୍ ଅଛି। ଆଚ୍ଛା ନେକ୍ସଟ କ'ଣ? ଇମେଜ, ଇମେଜ ମାନେ କ'ଣ ପିଲେ? ପଏଣ୍ଟ ଅଫ ଇଣ୍ଟରସେକ୍ସନ ଅଫ ରିଫ୍ଲେକ୍ଟେଡ, ରିଫ୍ଲେକ୍ଟେଡ ଅର୍ ରିଫ୍ରାକ୍ଟେଡ ରେଜ୍। ଆଚ୍ଛା ଏଇଟା ମିରର କଥା ପଡ଼ୁଛନ୍ତି, ତ ଏଇଟା ଆମେ ରିଫ୍ଲେକ୍ଟେଡ କଥା ପଡ଼ିବା। ତ ରିଫ୍ଲେକ୍ଟେଡ ରେ ଗୁଡ଼ାକ ଦେଖ, ରିଫ୍ଲେକ୍ଟେଡ ରେ ଗୁଡ଼ାକ ଦେଖ, ଦେଖ ଏଇଟେ, ଦେଖ ଏଇଟେ ଏ ଲାଇଟ୍ ଏଇଟା ରିଫ୍ଲେକ୍ଟ ହେଇକି ଏମିତି ଯିବ, ଏ ଲାଇଟ୍ ଏଇଟା ରିଫ୍ଲେକ୍ଟ ହେଇକି ଏମିତି ଯିବ। ତ ଏ ପଏଣ୍ଟଟା ହେଲା ପଏଣ୍ଟ ଅଫ ଇଣ୍ଟରସେକ୍ସନ୍ ଅଫ ରିଫ୍ଲେକ୍ଟେଡ ରେ, ତ ଏଇଟା ହବ ଇମେଜ, ଏଇଟା ହବ ଇମେଜ। ଆଚ୍ଛା ଏଇଟା ସତରେ ମିଶୁଛନ୍ତି ନା ଏକ୍ସଟେଣ୍ଡ କଲା ପରେ ମିଶୁଛନ୍ତି? ସତରେ ମିଶୁଛନ୍ତି, ରିଅଲି ମିଶୁଛନ୍ତି, ତ ଏଇଟାକୁ ବି ଆମେ କହିବା ରିଅଲ ଇମେଜ, ରିଅଲ ଇମେଜ। ତ ଏପଟେ ଇମେଜକୁ ବି ଆମେ ଦୁଇ ଭାଗରେ ଭାଗ କରିଦେଇପାରିବା, ରିଅଲ ଇମେଜ ଆଉ ଭର୍ଚୁଆଲ ଇମେଜ, ରିଅଲ ଇମେଜ ଆଉ ଭର୍ଚୁଆଲ ଇମେଜ। ଆଚ୍ଛା ଏଇଠି ଦେଖିଲ, ଏଇଠି ତମେ ଯଦି ପଏଣ୍ଟ ଅଫ ଇଣ୍ଟରସେକ୍ସନ ବାହାର କରିବ, ଏ ଲାଇଟ୍ରେ ଏଇଟା ରିଫ୍ଲେକ୍ଟ ହେଇକି ଇଆଡ଼େ ଯିବ, ଏ ଲାଇଟ୍ରେ ଏଇଟା ରିଫ୍ଲେକ୍ଟ ହେଇକି ଇଆଡ଼େ ଯିବ। ତ ବର୍ତ୍ତମାନ ଏ ଦୁଇଟା ରିଫ୍ଲେକ୍ଟେଡ ରେ ର ତମେ ଯଦି ପଏଣ୍ଟ ଅଫ ଇଣ୍ଟରସେକ୍ସନ ବାହାର କରିବ, ଏଇଠି କୋଉ ଗୋଟେ ଜାଗାରେ ଆସିବ, ରାଇଟ? ତ ଏଇଟା ହବ ଇମେଜ, ଏଇଟା ହବ ଇମେଜ। ଆଚ୍ଛା ଏଇଟା ରିଅଲ ପଏଣ୍ଟ ଅଫ ଇଣ୍ଟରସେକ୍ସନ ନା ଆପାରେଣ୍ଟ ପଏଣ୍ଟ ଅଫ ଇଣ୍ଟରସେକ୍ସନ? ରିଅଲ ନା ଆପାରେଣ୍ଟ? ଆପାରେଣ୍ଟ, ଆପାରେଣ୍ଟ ଏଇଟାକୁ କୁହାଯିବ ଭର୍ଚୁଆଲ। ହୋପ୍ ତମେ ରିଅଲ ଇମେଜ ଆଉ ଭର୍ଚୁଆଲ ଇମେଜ ବୁଝିଲ, ଫାର୍ଷ୍ଟ ଅବଜେକ୍ଟ ଆଉ ଇମେଜ ବୁଝିଲ, ତାପରେ ରିଅଲ ଆଉ ଭର୍ଚୁଆଲ ବୁଝିଲ। ତ ଦେଖ ସବୁ ଗୁଡ଼ାକ ପସିବିଲିଟି ଅଛି, ଚାରିଟା ଯାକ ପସିବିଲିଟି ଅଛି, ରିଅଲ ଅବଜେକ୍ଟ, ଭର୍ଚୁଆଲ ଅବଜେକ୍ଟ, ରିଅଲ ଇମେଜ, ଭର୍ଚୁଆଲ ଇମେଜ, ସବୁ ଗୁଡ଼ାକ ଅଛି, ନୁହଁ କି? ଚାରିଟା ପସିବିଲିଟି। ବେଳେବେଳେ ଆମ ମୁଣ୍ଡରେ କ'ଣ ଥାଏ ଯେ ହଁ ରିଅଲ ଅବଜେକ୍ଟ ଆଉ ଭର୍ଚୁଆଲ ଇମେଜ, ଆରେ ନା ସବୁ ଗୁଡ଼ାକ ପସିବିଲିଟି ଅଛି, ଅବଜେକ୍ଟଟା ରିଅଲ ବି ହେଇପାରିବ, ଭର୍ଚୁଆଲ ବି ହେଇପାରିବ, ଅବଜେକ୍ଟ ଇମେଜଟା ରିଅଲ ବି ହେଇପାରିବ, ଭର୍ଚୁଆଲ ବି ହେଇପାରିବ। ହୋପ୍ ତମମାନଙ୍କୁ ଚାରିଟା ଯାକ କେସ୍ ବୁଝା ପଡ଼ିଲା, ଯଦି ବୁଝା ପଡ଼ିଲା ତାହେଲେ ହାତ ଉଠାଅ, ଆଗକୁ ଯିବା। ଆଚ୍ଛା ଆଜିକାଲି କ'ଣ ଏଇ ହାତ ଉଠେଇଲେ ବି ଦେଖଉନି, ଏତେ ବେକାର ହେଇଗଲେ ନା ଜୁମ୍? ଆଚ୍ଛା ଇସାରା ଅଛି, ଓକେ, ଇଏ ସେମାନେ କୁଆଡ଼େ ପଳେଇଲେ? କ'ଣ ତାଙ୍କ ନାଁ? ଜବ୍ ବି ଅଛି, ସଂସ୍କାର ଆସିନି ନାଇଁ, ଆଉ ସ୍ଥିତି, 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 ତମର ସ୍ଥିତି କ'ଣ ବର୍ତ୍ତମାନ? କ୍ଲାସରେ ଆବସେଣ୍ଟ? ହଉ, ତ ଅବଜେକ୍ଟ ଆଉ ଇମେଜ ଆମେ ବୁଝିଦେଲେ, ଆଉ କ'ଣ ଟର୍ମ ଥିଲା କହିଲ ପିଲେ? ଅବଜେକ୍ଟ ଇମେଜ ଥିଲା, ରିଏଲ ଭର୍ଚୁଆଲ ଥିଲା, ଆଉ କ'ଣ ଥିଲା? ଟର୍ମିନୋଲୋଜି ଦେଖିଲ, ଆଉ କ'ଣ କ'ଣ ସବୁ ଟର୍ମିନୋଲୋଜି ଲେଖିଥିଲେ? ଇରେକ୍ଟ ଆଉ ଇନଭର୍ଟେଡ୍ ଲେଖିଥିଲେ, ମ୍ୟାଗ୍ନିଫାଇଡ୍ ଆଉ ଡିମିନିସ୍ ଲେଖିଥିଲେ, ନୁହଁ କି? ଇରେକ୍ଟ ଆଉ ଇନଭର୍ଟେଡ୍ ଲେଖିଥିଲେ, ମ୍ୟାଗ୍ନିଫାଇଡ୍ ଆଉ ଡିମିନିସ୍ ଲେଖିଥିଲେ, ଚାଲ ସେଗୁଡ଼ାକୁ ଟିକେ ଦେଖିଦିଅ। ଦେଖ ଇରେକ୍ଟ ଆଉ ଇନଭର୍ଟେଡ୍, ଆଚ୍ଛା ଧରି ନିଅ, ସାର୍ ଜଏନ୍ ହଉନି, ନେଟୱାର୍କ ଇସ୍ୟୁ ରହୁଛି, ଭଏସ୍ କଟ୍ ହଉଛି, ଆରେ କାହାର କାହାର ଏଇଟା? ଇସ୍ମିତା ଜଏନ୍ ହେଇନି, ଇସ୍ମିତା ଜଏନ୍ ହେଇଯାଇଛ ନା? ସାର୍ ନେକ୍ସଟ କାହାର? ସାର୍ ପ୍ଲିଜ୍ ଆଲାଉ ମି ଟୁ ଜଏନ୍, କି ଏଇଟା? ଆଜ୍ଞା ସାର୍, ମୁଁ ଜଏନ୍ ଶୁଭଙ୍ଗୀତା, ଅଛି। ଶୁଭଙ୍ଗୀତା ଜଏନ୍ ହେଇଛ? ଆଜ୍ଞା ସାର୍, ନେକ୍ସଟ ଏଇଟା କିଏ ଟାଇପ୍ କରୁଛି? ସାର୍ ଜଏନ୍ ହଉନି, ନେଟୱାର୍କ ଇସ୍ୟୁ ରହୁଛି, ସାର୍ ପ୍ଲିଜ୍, କିଏ ଏଇଟା? ସ୍ଥିତି ପ୍ରଜ୍ଞା, ଆଚ୍ଛା ହଉ ଠିକ୍ ଅଛି। ତ ଦେଖ ଇରେକ୍ଟ ଆଉ ଇନଭର୍ଟର୍ର ଅର୍ଥ କ'ଣ? ଇରେକ୍ଟ ମାନେ ଧରିନିଅ ଅବଜେକ୍ଟଟା ଏମିତି ଅଛି, ଆଉ ଧରିନିଅ ଇମେଜଟା ବି ଏମିତି ହିଁ ଫର୍ମ ହେଲା, ତାହେଲେ ତାକୁ ଆମେ କହିବା ଇରେକ୍ଟ, ବା ଧରିନିଅ ଅବଜେକ୍ଟଟା ଏମିତି ଅଛି, ଇମେଜଟା ବି ଏମିତି ଫର୍ମ ହେଲା, ତାହେଲେ ତାକୁ ଆମେ କହିବା ଇରେକ୍ଟ। ଅବଜେକ୍ଟ ଯେମିତି, ଇମେଜ ବି ସେମିତି। ଆଚ୍ଛା ଇନଭର୍ଟେଡ୍ ମାନେ କ'ଣ? ଧରିନିଅ ଅବଜେକ୍ଟ ଏମିତି ଅଛି,
ଇମେଜ୍ ଏମିତି ହେଲା, ତାହେଲେ ତାକୁ ଆମେ କହିବା ଇନଭର୍ଟେଡ୍ ଇମେଜ୍। ବା ଧରିନିଅ ଅବଜେକ୍ଟ ଏମିତି ଅଛି, ଇମେଜ୍ଟା ଏମିତି ହେଲା, ତାହେଲେ ତାକୁ ଆମେ କହିବା ଇନଭର୍ଟେଡ୍। ତ ଯେତେବେଳେ ବି ଆମେ କହୁ ଇନଭର୍ଟେଡ୍ ବା ଇରେକ୍ଟ, କୋଉ ସେନ୍ସରେ ତାକୁ କମ୍ପେୟାର କରିକି କହୁ, ରାଇଟ୍? ତାକୁ ଆମେ କମ୍ପେୟାର କରିକି କହୁ ଅବଜେକ୍ଟ ସହିତ। ମୁଁ ଯଦି କେବଳ ପ୍ରଶ୍ନ ଏମିତି ପଚାରିଦେବି ନା, ତାହେଲେ ସେ ମିନିଂଲେସ୍ ହେଇଯିବ। ମୁଁ ଯଦି ପଚାରିବି ଅନ୍ୟ ଏଇଟା ଇମେଜ୍ ଟା ଏମିତି ଅଛି, ଏଇଟା ଇରେକ୍ଟ ନା ଇନଭର୍ଟେଡ୍, ଏ ମିନିଂଲେସ୍ କ୍ୱେଶ୍ଚନ ହେଇଗଲା। ଆରେ ଅବଜେକ୍ଟଟା କହିବାକୁ ପଡିବ ନା, ଅବଜେକ୍ଟଟା ନ କହିଲେ କେମିତି ହବ, ରାଇଟ୍? ତ କିଏ ଯଦି କହିବ ନାହିଁ ଅବଜେକ୍ଟ ଇମେଜଟା ଏମିତି କ୍ରିଏଟ୍ ହେଲା, ଇଏ ଇରେକ୍ଟ ହେଲା ନା ଇନଭର୍ଟେଡ୍ ହେଲା, ତ ଆନ୍ସର ହବ କହି ହବନି। ଅବଜେକ୍ଟଟା କେମିତି କୁହ, ତାପରେ କହିବା। ବା କିଏ ଯଦି ପ୍ରଶ୍ନ ପଚାରିବ ଇମେଜଟା ଏମିତି ଅଛି, ଇଏ ଇରେକ୍ଟ ନା ଇନଭର୍ଟେଡ୍, ଆନ୍ସର କ'ଣ କହି ହବନି, ଅବଜେକ୍ଟଟା ଦେଖିଲେ ହିଁ କହି ହବ। କିନ୍ତୁ ପିଲା କ'ଣ କରନ୍ତି, ସେମାନେ ମିଷ୍ଟେକନଲି ସେମାନେ ଭାବି ଦିଅନ୍ତି ଏଇଟାକୁ ଇରେକ୍ଟ ଭାବି ଦିଅନ୍ତି, ଏଇଟାକୁ ଇରେକ୍ଟ ଭାବି ଦିଅନ୍ତି, ଆଉ ଏଇଟାକୁ ଇନଭର୍ଟେଡ୍ ଭାବି ଦିଅନ୍ତି, ସେ ଭୁଲ ହେଇଯାଏ। ହୋପ୍ ଆଇ ଏମ୍ କ୍ଲିୟର। ସମସ୍ତେ ଆକବର ବୀରବଲଙ୍କର କାହାଣୀ ଶୁଣିଥିବ, ରାଇଟ୍? କ'ଣ ଏଇଟା ଛୋଟ ଗାର ନା ବଡ଼ ଗାର ଥିଲେ କହି ହବନି। କହି ହବନି? ତ ଛୋଟ ଗାର ନା ବଡ଼ ଗାର କ'ଣ, କମ୍ପେୟାର କଲେ ହିଁ ତ କହି ହବ ନା। ବୀରବଲ ଆକବରଙ୍କର କାହାଣୀ ଜାଣିଛ କି ନାହିଁ? ହଁ, ଜଣେ ଆସିକି ଲାଇନରେ ଡ୍ର କଲେ, କହିଲେ ଆକୁ କ'ଣ, ତାକୁ ନ ଛୁଇଁକି ତାକୁ ନ ଲିଭେଇକି ଛୋଟ କର, କିଏ ବି କରିପାରିଲେନି। ତାପରେ ବୀରବଲ କ'ଣ କଲେ, ପାଖରେ ଆଉ ଗୋଟେ ବଡ଼ ଗାରଟି ଟାଣି ଦେଲେ, କହିଲେ ଦେଖ ତମ ଗାର ଛୋଟ ହେଇଗଲା, ବୁଝିଲା? ଛୋଟ ଆଉ ବଡ଼, ଇରେକ୍ଟ ଆଉ ଇନଭର୍ଟେଡ୍, ଏଗୁଡ଼ାକ ଇନ୍ କମ୍ପାରିଜନ୍ ଥିଲ। ତ ହୋପ୍ ଇରେକ୍ଟ ଆଉ ଇନଭର୍ଟେଡ୍ ବୁଝା ପଡ଼ିଗଲା। ଆଚ୍ଛା, ନେକ୍ସଟ ଟାଇମ୍ କ'ଣ, ମ୍ୟାଗ୍ନିଫାଇଡ୍ ଆଉ ଡିମିନିସ, ମ୍ୟାଗ୍ନିଫାଇଡ୍ ଆଉ ଡିମିନିସ। ପିଲେ ମୋ କଥା ଶୁଭୁଛି କି? Yes, sir. ୟେସ୍ ସାର୍। Yes, sir. ଆଜି ନେଟୱାର୍କ ଠିକ୍ ଅଛି ନା? Yes, sir. Yes, sir. ଆଚ୍ଛା, Yes, sir. ମ୍ୟାଗ୍ନିଫାଇଡ୍ ମାନେ ଦେଖ ପିଲେ, ଅବଜେକ୍ଟଟା ଯଦି ସାନଟି, ଇମେଜର ସାଇଜଟା ବଡ଼ ହେଲା, ଆକୁ ଆମେ କହିବା ମ୍ୟାଗ୍ନିଫାଇଡ୍ ହେଲା। ବା ଡିମିନିସ ମାନେ ଅବଜେକ୍ଟଟା ବଡ଼, ଇମେଜଟା ସାନ ହେଲା, ଆକୁ ଆମେ କହିବା ଡିମିନିସ, ରାଇଟ୍? ତ ଇଏ ହେଉଛି ମ୍ୟାଗ୍ନିଫାଇଡ୍ ଆଉ ଡିମିନିସ। ଆଚ୍ଛା, ତ ବର୍ତ୍ତମାନ ମୁଁ କିଛି ଅପସନ୍ ଲେଖିବି, ତମେ ମୋତେ କହିବ ଏଇଟା ଇରେକ୍ଟ ନା ଇନଭର୍ଟେଡ୍, ମ୍ୟାଗ୍ନିଫାଇଡ୍ ନା ଡିମିନିସ, ଏସବୁ କହିବ, ରାଇଟ୍? ଚାଲ ନେକ୍ସଟ ପେଜ୍। ଅବଜେକ୍ଟ ଏମିତି ଅଛି, ଇମେଜ୍ ଏମିତି ଅଛି, କୁହ ଏଇଟା ମ୍ୟାଗ୍ନିଫାଇଡ୍ ନା ଡିମିନିସ? ମ୍ୟାଗ୍ନିଫାଇଡ୍ ମ୍ୟାଗ୍ନିଫାଇଡ୍। ମ୍ୟାଗ୍ନିଫାଇଡ୍ ଇରେକ୍ଟ ନା ଇନଭର୍ଟେଡ୍? ଇରେକ୍ଟ ଏଇଟାକୁ କହି ହବ ଇରେକ୍ଟ,